हरे कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा हरे कृष्णा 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 हरे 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 राम हरे राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे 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 कृष्णा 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 हरे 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 राम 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 हरे हरे मु मोर परमाराध्यतम गुरुदेव ओं विष्णुपाद परमहंस परिव्राजक आचार्य अष्टोतरस्थ श्री श्रीमद गौर गोविंद गोस्वामी महाराज एवं ओं विष्णुपाद परमहंस परिव्राजक आचार्य अष्टोतरस्थ श्री श्रीमद भक्तिवेदांत नारायण गोस्वामी महाराज पाद पद्मरे अनंत कोटि प्रणति ज्ञापन करी तांकर अहेतुकी कृपा भिक्षा करुचि एवं आजिर प्रवचन प्रारंभ करुचि। आज आम आलोचना करिबा जे सुखी किपरि हवा समस्तंक मनरे ए गोटिए प्रश्न एपरिकि जेतिकि जीव अछन्ति साधारण एक कुकुर बिलाल ठु आरंभ करी मनुष्य हाथी पर्यंत समस्त मनरे ए गोटिए प्रश्न जे आम सुखी किपरि हवा जदि आम यात्रा करुछन्ति ट्रैवलिंग करुछन्ति तबे चिंता करुछन्ति आमर यात्रा किमिति सुखमय हो जदि आम विश्राम करुछन्ति आम विश्राम किमिति सुखमय हो आम जदि भोजन करुछन्ति आम मनरे ए प्रश्न अछि जे आम आमर भोजन किमिति सुखमय हो समस्ते सुखी हवाक चेष्टा कर सुखी हवाक चाहूंट समस्त मनरे यही प्रश्न रही सका नहीं राति पर्यंत कि बास्तव कौन आम जानी जे सुखी किपर हवा सुखी हबार फर्मूला कौन सूत्रटा कौन सुखी हबार उपायटा कौन आ सुखी बास्तव में क्यों मैंने पार्टी आम चिंता करूचे जो व्यक्ति पाकर बहुत पैसा हो जाएगी से व्यक्ति सुखी हो जाएगी आम चिंता कर जो व्यक्ति पर बहुत पैसा बहुत किसी भौतिक सुख पदार्थ मिल जाएगी से व्यक्ति सुखी हो जाएगी किंतु वास्तव में आम जो अनुध्यान करवा विश्लेषण करवा
ଯେ କୌଣସି ବ୍ୟକ୍ତି ସୁଖୀ ନାହାନ୍ତି। କେଉଁ ବ୍ୟକ୍ତି ନିଜ ଶରୀରକୁ ନେଇ, ଶରୀର ବ୍ୟାଧି, ଶାରୀରିକ କଷ୍ଟକୁ ନେଇକି ଦୁଃଖୀ, ତ କେଉଁ ବ୍ୟକ୍ତି ମାନସିକ ଦୁଃଖୀ, ଯାହା ପାଖରେ ସବୁ ପ୍ରକାର ଐଶ୍ୱର୍ଯ୍ୟ ରହିଛି ସେ ବ୍ୟକ୍ତି ମାନସିକ ସ୍ତରରେ ଦୁଃଖୀ। କେଉଁ ବ୍ୟକ୍ତିର ସବୁକିଛି ଥାଇ ମଧ୍ୟ ତାର ବିଜନେସ୍, ତାର ବେପାର ବାଣିଜ୍ୟରେ ଯେଉଁ ପ୍ରକାର ଅସୁବିଧା ଅଛି ବା ଡିଷ୍ଟର୍ବାନ୍ସ, ତାକୁ ନେଇ ଦୁଃଖୀ। କେଉଁ ବ୍ୟକ୍ତିର ନିଜର ପରିବାର ସବୁକିଛି ଠିକ୍ ଚାଲିଛି କିନ୍ତୁ ସାମାଜିକ ପରିସ୍ଥିତିକୁ ନେଇକି ଦୁଃଖୀ। ବର୍ତ୍ତମାନ ଯେମିତି ଆମର ଚାଲିଛି ମହାମାରୀର ପ୍ରକୋପ, ଏ ମହାମାରୀ ପାଇଁ ସମସ୍ତେ ଡିଷ୍ଟର୍ବ, ସମସ୍ତେ ଦୁଃଖୀ ଯେ କେବେ ମହାମାରୀ ସମାପ୍ତ ହେବ। ତେଣୁ ଏଇଭଳି ଭାବରେ ଆମେ ଯଦି ବିଶ୍ଳେଷଣ କରନ୍ତି, ଆମେ ଦେଖିବା ସମସ୍ତେ ଚାହୁଁଛନ୍ତି ସୁଖୀ ହେବା ପାଇଁ, ସମସ୍ତଙ୍କ ମନରେ ଏ ପ୍ରଶ୍ନତା ଆସୁଛି ସୁଖୀ କିପରି ହେବା, କିନ୍ତୁ ସୁଖୀ ହେଇନାହାନ୍ତି ବା ସୁଖ ହେବାର ଯେଉଁ ପ୍ରୋସେସ୍, ସେ ପଦ୍ଧତିଟା ପ୍ରାପ୍ତ କରିନାହାନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା ଯେ ବାସ୍ତବରେ ସୁଖୀ ଜଣେ କେମିତି ହେଇପାରିବ। ଜଣେ ସୁଖୀ ହେଇଛି ବୋଲି ତା ଲକ୍ଷଣ କ'ଣ, ତାର ଲକ୍ଷଣ କ'ଣ, ସେ ବ୍ୟକ୍ତିର ଭିତରେ ଆତ୍ମସନ୍ତୋଷତା ଥିବ। ବାସ୍ତବରେ ସୁଖୀ ହେଇଛି ବୋଲି ତାର ବାହାର କିଛି ଜିନିଷ ଅଛି ବା କେଉଁ ବ୍ୟକ୍ତିର ସ୍ୱାସ୍ଥ୍ୟ ଖୁବ୍ ଭଲ ଅଛି, ଜଣଙ୍କର ଘର ବହୁତ ସୁନ୍ଦର ଅଛି, ତା ପାଖରେ ବହୁତ ବ୍ୟାଙ୍କ ବାଲାନ୍ସ ଅଛି ବା ସବୁ ପ୍ରକାର ଉପଭୋଗ ସାମଗ୍ରୀ ତା ପାଖରେ ପର୍ଯ୍ୟାପ୍ତ ପରିମାଣର ଅଛି, ତା ମାନେ ନୁହେଁ ଯେ ସେ ବ୍ୟକ୍ତି ସୁଖୀ ଅଛି। ସୁଖୀ ପ୍ରାପ୍ତ ହେବ କେମିତି, ନା ଅନ୍ତରରେ, ସେ ସାଟିସ୍ଫେକ୍ସନ୍, ଯେଉଁ ସନ୍ତୋଷ, ସେଇଟା ହୃଦୟରେ ଲାଭ ହୁଏ, ମନରେ ହୃଦୟରେ ଲାଭ ହୁଏ, ସେଇଟା ବାହାରରେ ନୁହେଁ। କିନ୍ତୁ ଜଣେ ବ୍ୟକ୍ତି ଯଦି ଅନ୍ତରରେ ସନ୍ତୋଷ ଅଛି, ସୁଖୀ ଅଛି, ତାକୁ ଯେତେ ପ୍ରକାର ଅସୁବିଧା ଆସିଲେ ମଧ୍ୟ ସେ ବ୍ୟକ୍ତି ଡିଷ୍ଟର୍ବ ହେବ ନାହିଁ। ଏଇଟା ହେଉଛି ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ କହୁଛନ୍ତି, ଯଦୃଚ୍ଛା ଲାଭ ସନ୍ତୁଷ୍ଟ ଦ୍ୱନ୍ଦ୍ୱାତୀତ ବିମତ୍ସର। ଏମିତି ଏକ ସ୍ତର ଆସିଯିବ ଯେ ଯାହା ଆମକୁ ମିଳିଲେ ବି ଆମେ ସେଥିରେ ସନ୍ତୋଷ, ଯାହା ଆମକୁ ମିଳିଲେ ଆମକୁ, ତଥା କହିତେ ସୁଖ ଆସିଲେ ବି ସନ୍ତୁଷ୍ଟ, ଆମେ ଦୁଃଖ ଆସିଲେ ବି ସନ୍ତୁଷ୍ଟ, ଭଲ ହଉ ମନ୍ଦ ହଉ ଯାହା ଆସିଲେ ବି, ଯେକୌଣସି ପରିସ୍ଥିତିରେ ଯେଉଁ ସମୟରେ ଆମେ ପୂର୍ଣ୍ଣ ରୂପେ ସନ୍ତୁଷ୍ଟ ରହନ୍ତି, ସାଟିସ୍ଫାଇଡ଼୍ ରହନ୍ତି, ସେଇଟା ହେଉଛି ସୁଖୀ ହେବାର ସ୍ତର। ଆଉ ସେଇ ସ୍ତରଟା ପ୍ରାପ୍ତ କେମିତି ହେବ, ବର୍ତ୍ତମାନ ସମାଜରେ ସାଧାରଣ ବ୍ୟକ୍ତି ତଥାକଥିତ ବହୁତ ଯେଉଁମାନେ ବିଦ୍ୱାନ, ଜ୍ଞାନୀ ବା ଏଜୁକେସନାଲିଷ୍ଟ, ସେମାନଙ୍କ ବିଚାର କ'ଣ, ସେମାନେ ସୁଖୀ ହେବାର ଯେଉଁ ମେଜରିଂ ରଡ୍, ଯେ ସୁଖୀ ହେବାର ଯେଉଁ ମାପକାଠି, କେଉଁଟାକୁ ଧରୁଛନ୍ତି? ନା ଜଣେ ବ୍ୟକ୍ତି ସେମାନେ କହିବେ ଯେ ଆମେ ଯଦି ଉନ୍ନତ କୂଳରେ ଜନ୍ମ ହେବା, ଗୋଟେ ଆରିଷ୍ଟୋକ୍ରାଟିକ୍ ଫ୍ୟାମିଲି, ଗୋଟେ ବଡ଼ ଉଚ୍ଚ ସମ୍ଭ୍ରାନ୍ତ ପରିବାର ଯଦି ଆମେ ଜନ୍ମ ନେବା, ଟାଟା ବିର୍ଲା ଅମ୍ବାନୀ ଆଡ଼ାନୀ, ସେ ବଡ଼ ପରିବାରରେ ଯେ ଜନ୍ମ ହେଇଛି, ସେଇ ବ୍ୟକ୍ତି ବାସ୍ତବରେ ସୁଖୀ? ଆମେ ତ ଗରିବ ପରିବାରରେ ଜନ୍ମ ହେଇଛେ, ସାଧାରଣ ମଧ୍ୟବିତ୍ତ ମିଡ଼ିଲ କ୍ଲାସ୍ ଫ୍ୟାମିଲି ଜନ୍ମ ହେଇଛନ୍ତି, ଆମେ ଷ୍ଟ୍ରଗଲ୍ କରୁଛନ୍ତି ଖାଇବା ପାଇଁ। ତ ବଡ଼ ପରିବାରରେ ଜନ୍ମ ହେଇଗଲେ ବାସ୍ତବରେ ସେଇ ବ୍ୟକ୍ତିମାନେ ସୁଖୀ, ତାଙ୍କର ବିଚାର ଏଇ ଜନ୍ମ। ଆଉ ଦ୍ୱିତୀୟ ଶ୍ରେଣୀର ବ୍ୟକ୍ତି ବିଚାର କରନ୍ତି ଯେ ଯେଉଁମାନେ ଐଶ୍ୱର୍ଯ୍ୟବାନ, ଜଣଙ୍କର ଜନ୍ମ ଉନ୍ନତ ନ ହୋଇଥାଇପାରେ, ଜଣେ ବହୁତ ବଡ଼ ବଡ଼ ଘରେ ଜନ୍ମ ନ ହୋଇଥାଇପାରେ, ଯଦି ତା ପାଖରେ ବହୁତ ପଇସା ଆସିଯାଏ, ତା ପାଖରେ ବହୁତ ଧନ ଆସିଯାଏ, ସୁନା ଆସିଯାଏ, ଟଙ୍କା ଆସିଯାଏ, ସମ୍ପତ୍ତି ଦ୍ୱାରା, ଧନ ଦ୍ୱାରା ସେ ସଂସାରର ସବୁ ପ୍ରକାର ସୁଖକୁ କିଣିପାରିବ, ଏଇଟା ବି କେତେ ଲୋକଙ୍କର ବିଚାର ଯେ ପଇସା ଦ୍ୱାରା ସବୁକିଛି ସମ୍ଭବ ହୋଇପାରିବ, ପଇସା ଦ୍ୱାରା ସୁଖୀ ହୋଇପାରିବ, କିନ୍ତୁ ଏଇଟା କେତେ ଦୂର ସତ୍ୟ, ବିଚାର କରନ୍ତୁ। ତୃତୀୟ ଶ୍ରେଣୀର ବ୍ୟକ୍ତି ବିଚାର କରୁଛନ୍ତି ଯେ ଯିଏ ବହୁତ ବଡ଼ ଜ୍ଞାନୀ, ବହୁତ ଶିକ୍ଷିତ, ଯାହାର ବହୁତ
शिक्षा लाभ करिछि से व्यक्ति सैटिस्फाइड संतोष सुखी ता पाकर चाहे धन थाउ न थाउ ता कारण से बहुत बड़ नाम तार अछि जे बहुत उच्च शिक्षित उच्च शिक्षा लाभ करिछि विद्वान जने पंडित कारण से सर्वपूज्य एपरि जने राजा ठारु भी विद्वान पूज्य स्वदेशे पूज्यते राजा विद्वान सर्वत्र पूज्यते जड़े राजा बड़े मिनिस्टर ता देशर से पूजित है जो विद्वान व्यक्ति सब समय और सर्वत्र पूजित हुए ताकि लोग पूजा करती तो सी भी बड़ हाँ सुखी है थी। चतुर्थ श्रेणी व्यक्ति विचार करो व्यक्ति सबुठार सुंदर देखिया पे सुंदर रूप सुंदर स्वास्थ्य सुंदर सुंदर व्यक्ति तार किसी था न था से व्यक्ति सुंदर से ऑल अट्रैक्टिव समस्ते ता प्रति आकर्षण समस्ते ता प्रति आकर्षित होती मिस्टर वर्ल्ड मिस यूनिवर्स बहुत सुंदर तेणु सौंदर्य जार अच्छी से वास्तव में सबुठ सुखी कारण सी सबुठ आकर्षण सब लोग लाइक करूँ जी आम पाखे धन अच्छी विद्या अच्छी सब अच्छी लोक आमको भल पाऊना आम पर आकृष्ट होना कि सुख अच्छे तो किसी श्रेणी व्यक्ति विचार करती सौंदर्य ही सुख पाइबार माप काठी कि वास्तव में यही चारिटा वस्तु जन्म ऐश्वर्य श्रुत शिविर आमको सुख दे पारे कि ना श्रीमद भागवत रे एक विश्लेषण कराई जे जन्म ऐश्वर्य श्रुत श्रीवीर एधमान मद पुमान कि वास्तव में ये सुख दिए नहीं बरंग ये सब जिनस आम को अहंकार प्रतिष्ठित कराए किंतु अहंकार आमर अधपतनर कारण जे उच्चकूल जन्म होगला तापी सुखिया चान्स तो अच्छी किंतु से अहंकार वशत अनेक भूल कार्य करे जो अहंकारी व्यक्ति दम्भ ता पाखे आसी जाए सेपर ऐश्वर्य जार बहुत धन सम्पत्ति अच्छी से सुखी हो पार कि सुखी हो पारे ना ताद्वारा से अत्यंत अहंकारी हो जाए जो व्यक्ति अहंकारी हो जाए से किमी सुख हम अहंकारी हवा द्वारा से अनेक भूल कार्य कर अधपतन हो जन्म ऐश्वर्य श्रुत एपरी बहुत बड़ा विद्वान पंडित से अन्य मानक मूर्ख मन कै निज को बहुत अहंकार करे तेणु अहंकार करिया द्वारा दम्भ द्वारा तार मध्य अधपतन हुए से व्यक्ति भी दिने बहुत भूल कार्य पाप कार्य करे एवं अल्टीमेटली से व्यक्ति दुखी हो जाए। श्री सौंदर्य केते दिन रहिवो ये अल्प दिन पाई किछि वर्ष पाई किछि मास पाई केते दिन मेंटेन करी सौंदर्य रही पारिबो तुम से भी दिने तार आकर्षण तार सौंदर्य से सब दिन चली जाए किछि दिन पाई किछि व्यक्ति चिंता करती एबे तो आमे सुखी हवा दरकार परवर्ती अवस्था को किए देखी परवर्ती जन्म को किए देखी से सेमान विचार करती दे ऋणं कृत्वा घृतं प्रिबेत जावत जीवेत सुखं जीवेत भस्मीभूतस्य देहस्य कुत पुनरागमन भवेत जे शरीर अच्छी तो सुख भोग कर तथा कहते एंजॉय कर उपभोग कर उपभोग को ही सुख से भावती एंजॉय कर लाइफ को इंद्रिय को सुख दियो सेटा होची सुख कारण ये शरीर आग जन्म को किए देखी शरीर जब भस्म हो सबकि शेष हो तेणु चान्स मिल तो एंजॉय कर लाइफ को किंतु वास्तव में यही फॉर्मूला ठीक नुहे कारण श्रीमद भगवद गीता जी की वास्तव सत्य कथा कहते भगवान कर मुख निश्रुत वाणी सबुठ परफेक्ट कौन भगवान कहते जय संस्पर्श जा भोगा दुख जोनय एवते भगवद गीता पंचम अध्याय 22 श्लोक भगवान निजे कहते जही जो इंद्रिय सुख जो सेन्स एंजॉयमेंट जो सुख आम पाया को चेष्टा कर वास्तव में सुख तो दिए क्षणिक सुख किंतु अनंत दुखर जनक अर्थात अनंत दुख को जन्म दिए
ଅଳ୍ପ ସୁଖ ଦିଏ କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଅନେକ ଦୁଃଖ ଆମ ଜୀବନରେ ଆଣିଦିଏ। ଜଣେ ମିଠେଇ ଖାଇବାକୁ ଭଲ ପାଉଛି, ଖୁବ୍ ମିଠାଇ ଖାଇଲା, ଭଲ ଲାଗିଲା ଭଲ ଲାଗିଲା, ତାପରେ ଏମିତି ରୋଗ ହେବ, ଲିଭର ଖରାପ ହୋଇଗଲା, ଡାଇବେଟିକ୍ସ ହୋଇଗଲା, କିଡ଼ନୀ ଖରାପ ହୋଇଗଲା, ତାପରେ ସାରା ଜୀବନ କଷ୍ଟ ପାଇ ଡକ୍ଟର ସେବା କରିବୁ, ତୁ ରୋଗୀ ହିଁ ରହିଲା। କିଛି ସୁଖ ପାଇଲା, ପରବର୍ତ୍ତୀ ଅବସ୍ଥାରେ ଅନେକ ଦୁଃଖ ପାଇଲା। ଯେହି ସଂସ୍ପର୍ଶ ଯା ଭୋଗା ଦୁଃଖ ଜନୟ ଏବତେ ଭଗବାନ କହୁଛନ୍ତି, ସେଥିପାଇଁ ଆଦ୍ୟନ୍ତ ବନ୍ତ କୌନ୍ତେୟ ନ ତେ ସୁରମତେ ବୁଦ୍ଧ। ଯେଉଁ ବାସ୍ତବ ବିଦ୍ୱାନ, ଯେଉଁମାନଙ୍କ ହୃଦୟରେ ଦିବ୍ୟ ଜ୍ଞାନ ଲାଭ ହୋଇଛି, ବାସ୍ତବ ସତ୍ୟକୁ ବୁଝିପାରୁଛନ୍ତି, ସେମାନେ ଏଇଟା ବୁଝିପାରୁଛନ୍ତି ଯେ ଏଇ ପ୍ରକାର ଇନ୍ଦ୍ରିୟ ସୁଖ ତାର ଆଦି ଅଛି, ଆଜି ଆରମ୍ଭ ଅଛି, ଶେଷ ଅଛି, ଏଇଟା ଟେମ୍ପରାରୀ, ଏଇଟା ପରମାନେଣ୍ଟ ହାପିନେସ୍ ସୁଖ ନୁହେଁ। ସେଥିପାଇଁ ଏଇ ତଥାକଥିତ ସୁଖ ଯେଉଁ ସମାଜରେ ଚଳିଛି ବା ସମାଜରେ ପ୍ରଚଳିତ ବା ସମାଜ ଲୋକଙ୍କର ଯେଉଁ କନସେପ୍ଟ ଯେଉଁ ଧାରଣା ଅଛି, ସେ ବାସ୍ତବ ସୁଖ ନୁହେଁ। ସେମାନେ ବାସ୍ତବରେ ସେଇ ପନ୍ଥା ଅନୁସରଣ କଲେ ସୁଖୀ ହୋଇପାରିବେ ନାହିଁ। ତେ ବର୍ତ୍ତମାନ ସୁଖୀ ହେବାକୁ ହେଲେ ଆଉ ଜାଣିବାକୁ ପଡ଼ିବ ଆମେମାନେ କିଏ। ଆମେ ନିଜକୁ ନିଜେ ଜାଣିଲେ ସିନା ସୁଖୀ ହେବା ପାଇଁ ଚେଷ୍ଟା କରିବା। ଆମେ ବାସ୍ତବରେ ହେଲେ ଆତ୍ମା, ଆମେ ଶରୀର ନୁହେଁ। ତଥାକଥିତ ଯେଉଁ ମେଟେରିଆଲ ୱାର୍ଲଡରେ ଏ ଜଗତରେ ଯେଉଁ ସୁଖ, ଏ ଶରୀର ସହିତ ସମ୍ବନ୍ଧିତ, ଏ ଶରୀରକୁ ସୁଖ ଦେବାଟାକୁ ଆମେ ସୁଖ ବୋଲି ଭାବୁଛନ୍ତି, କିନ୍ତୁ ବାସ୍ତବରେ ସିଏ ପ୍ରପର ମେଥଡ଼ ନୁହେଁ। ଯଦି ଗୋଟେ ଚଢ଼େଇ ପିଞ୍ଜରୀ ଭିତରେ ଅଛି, ପିଞ୍ଜରା ଭିତରେ ଅଛି, ସେ ପିଞ୍ଜରାଟାକୁ ଆମେ ସେବା କରୁଛନ୍ତି କି ଚଢ଼େଇଟା ଭିତରେ ଅଛି, ଚଢ଼େଇର ସେବା କରୁନାହାନ୍ତି, ସେ ଚଢ଼େଇ ଦୁଃଖୀ ହେବ। ସେପରିକି ଆମେ ହେଲେ ଆତ୍ମା, ଏ ଶରୀର ଆମର ଏକଟା ପୋଷାକ ବା ଶରୀର ହେଲା ଏକଟା ପିଞ୍ଜରା। ଏ ପଞ୍ଜୁରୀ ଭିତରେ ଆମେ ଯେଉଁ ଶରୀର, ଆମେ ଯେଉଁ ଅଛି ଆତ୍ମା, ସେ ଆତ୍ମାକୁ ଆମେ ଆହାର ଦେଉନାହାନ୍ତି, ତାକୁ ସୁଖୀ କରିବା ପାଇଁ ଚେଷ୍ଟା କରୁନାହାନ୍ତି, ତାହେଲେ ଆମେ କେବେ ହେଲେ ସୁଖୀ ହୋଇପାରିବା ନାହିଁ। ଭଗବାନ ସ୍ୱୟଂ କହୁଛନ୍ତି ଯେ ମମେବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ଭଗବତ ଗୀତା 15 ଅଧ୍ୟାୟ 7 ଶ୍ଳୋକରେ ଭଗବାନ କହୁଛନ୍ତି ଯେ ଏ ଯେତିକି ଜୀବ ରହିଲେ, ଆତ୍ମା ରହିଲେ, ଜୀବାତ୍ମା, ଏ ସମସ୍ତେ ହେଲେ ମୋର ସନାତନ ଅଂଶ। ଆଉ ଭଗବାନଙ୍କ ସ୍ୱରୂପ କ'ଣ? ଭଗବାନ ହେଲେ ପରମାନନ୍ଦ ହେ ମାଧବ, ସେ ପରମ ଆନନ୍ଦମୟ, ସମସ୍ତ ଆନନ୍ଦର ସିଏ ହେଲେ ଉତ୍ସ, ରିଜର୍ଭିୟର ଅଫ୍ ଅଲ୍ ପ୍ଲେଜର। ଭଗବାନ ହେଲେ ସମସ୍ତ ସୁଖର ଆଧାର, ସମସ୍ତ ସୁଖର ଉତ୍ସ, ସମସ୍ତ ସୁପ୍ରିମ ବ୍ଲିସ୍ଫୁଲ ଭଗବାନ। ତେଣୁ ଯେହେତୁ ଭଗବାନଙ୍କର ଆମେ ଅଂଶ, ଆମେ ମଧ୍ୟ ବ୍ଲିସ୍ଫୁଲ ହୋଇପାରିବା, ଆମେ ପରମାନନ୍ଦମୟ ହୋଇପାରିବା, କିନ୍ତୁ ଆମେ ଆନନ୍ଦିତ ହେଉନାହାନ୍ତି କାହିଁକି? ତା କାରଣ ଭଗବାନ ସହିତ ଆମର ଯେଉଁ ସମ୍ବନ୍ଧଟା, ଆମର ବିସ୍ମୃତି ହୋଇଯାଇଛି, ଆମେ ଭୁଲି ଯାଇଛନ୍ତି। ଭଗବାନ ସହିତ ଥିବା ସମ୍ବନ୍ଧଟାକୁ ଆମେ ପୁନର୍ଜାଗରଣ କରିପାରିବା। କୃଷ୍ଣ ବୋଲି ସେଇ ଜୀବ ଅନାଦି ବହିର୍ମୁଖ, ଅତଏବ ମାୟା ତାର ଦେହ ସଂସାର ଆଦି ଦୁଃଖ। ଏ ସଂସାର ଦୁଃଖ ଆମକୁ ପ୍ରାପ୍ତ ହେଉଛି କାହିଁକି? ତା କାରଣ ହେଉଛି କୃଷ୍ଣଙ୍କୁ ଭୁଲି ଯାଇଛନ୍ତି ଅନାଦି କାଳରୁ। ତେଣୁ ଭଗବାନ ସହିତ ଥିବା ଆମର ଯେଉଁ ଲିଙ୍କ, ମିସିଂ ଲିଙ୍କକୁ ରିଏଷ୍ଟାବ୍ଲିଶ କରିବାକୁ ପଡ଼ିବ, ପୁନର୍ସ୍ଥାପିତ କରିବାକୁ ପଡ଼ିବ, ତେବେ ଆମେମାନେ ଭଗବାନ ଯେମିତି ପରମାନନ୍ଦମୟ, ଆମେ ମଧ୍ୟ ଆତ୍ମା ମଧ୍ୟ ଆନନ୍ଦମୟ ହେବ। ତ ଯୋଗ ଦ୍ୱାରା ଆତ୍ମାର ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପିତ ହୁଏ। କିନ୍ତୁ କେଉଁ ଯୋଗ? ଯେ ବର୍ତ୍ତମାନ ଯେଉଁ ଟେଲିଭିଜନରେ ଯେଉଁ ଯୋଗ ଦେଉଛି ବା ଅନ୍ୟମାନେ ଲୋକମାନେ ଯେଉଁ ଯୋଗ କରୁଛନ୍ତି, ସିଏ କ'ଣ ଯୋଗ? ଇଏ ଯୋଗ ନୁହେଁ। ଯୋଗ ବାସ୍ତବରେ ଆତ୍ମା ଏବଂ ପରମାତ୍ମାଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବାର ଯେଉଁ ପଦ୍ଧତି, ବର୍ତ୍ତମାନ ଯେଉଁ ଯୋଗ, ସେ କେବଳ କିଛି ଜିମ୍ନାଷ୍ଟିକ୍ ଏକ୍ସରସାଇଜ୍। ଏଇ ଏକ୍ସରସାଇଜ୍ ଦ୍ୱାରା ତ ପରମାତ୍ମାଙ୍କୁ ପ୍ରାପ୍ତ କରିବ, ସୁଖୀ ହେବ। ଯେ ଯୋଗ ତୁମେ ବନ୍ଦ କରିଦେଲ କିଛି ଦିନ ଅସୁସ୍ଥ ହୋଇଯିବ। ତେଣୁ ବାସ୍ତବରେ ଯେଉଁ ଯୋଗ ହେଲା, ଭଗବାନ କହୁଛନ୍ତି ଭଗବତ ଗୀତାରେ, ଯୋଗୀ ନାଓପି ସର୍ବେଶାଂ ମଦଗତ ଅନ୍ତରାତ୍ମନା। ଯିଏ ଅନ୍ତରାତ୍ମାରେ ଶ୍ରଦ୍ଧାବାନ ଭଜତେ ଯୋ ମାଂ ସମୟ ଯୁକ୍ତ ତମ ମତା, ଭଗବାନଙ୍କୁ ହୃଦୟରେ ଶ୍ରଦ୍ଧା ସହକାରେ ଭଜନ କରୁଛି ଏବଂ ଅନ୍ତରାତ୍ମାରେ ଭଗବାନ ସହିତ ଯୁକ୍ତ ହୋଇଛି, ସେଇ ବ୍ୟକ୍ତି ହେଉଛି ଯୋଗୀ। ସେ ବାସ୍ତବରେ ସେ ଯୋଗୀ ହେଲା ଭକ୍ତି ଯୋଗୀ, ଧ୍ୟାନ ଯୋଗୀ,
କର୍ମଯୋଗୀ ବା ଅଷ୍ଟାଙ୍ଗ ଯୋଗୀ ବା ଯେତେ ପ୍ରକାର ଯୋଗ ରହିଲା ସେଇ ଯୋଗ ବାସ୍ତବରେ ସମ୍ପୂର୍ଣ୍ଣ ନୁହେଁ, କମ୍ପ୍ଲିଟ୍ ନୁହେଁ। ବାସ୍ତବ ଯୋଗ, କମ୍ପ୍ଲିଟ୍ ଯୋଗ ହେଲା ଭକ୍ତି ଯୋଗ, ଯାହାଦ୍ୱାରା ଭଗବାନ ସହିତ ପୂର୍ଣ୍ଣ ରୂପରେ ସମ୍ବନ୍ଧ ସ୍ଥାପିତ ହୋଇପାରିବ। ସେଥିପାଇଁ ଭଗବାନ ସହିତ ପୂର୍ଣ୍ଣ ସମ୍ବନ୍ଧ ସ୍ଥାପନ କରିବା ଭକ୍ତି ଦ୍ୱାରା ହିଁ ବାସ୍ତବରେ ବ୍ୟକ୍ତି ସୁଖୀ ହୋଇପାରିବ। ସୁଖ ପାଇବାର ମାର୍ଗଟା ହେଉଛି ଏହା। ତ ଭଗବାନ କହୁଛନ୍ତି ଶ୍ରୀମଦ୍ ଭାଗବତରେ, ନମାଂ ସାଧୟତି ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱାଧ୍ୟାୟ ତପସ୍ତ୍ୟାଗ ଯଥା ଭକ୍ତିର ମମାର୍ଜିତା। ଯେ ଭକ୍ତି ଦ୍ୱାରା ଯେଉଁ ତୁମେ ପରମ ଆନନ୍ଦ ଲାଭ କରିପାରିବ ସେଇଟା ଅନ୍ୟ ପଦ୍ଧତିରେ ମାର୍ଗରେ ପ୍ରାପ୍ତ କରିପାରିବନି। ଭଗବାନ କହୁଛନ୍ତି ଅଷ୍ଟାଙ୍ଗ ଯୋଗ ଦ୍ୱାରା ନମାଂ ମୋତେ ପ୍ରାପ୍ତ କରିପାରିବନି। ଅଷ୍ଟାଙ୍ଗ ଯୋଗ ଦ୍ୱାରା, ସାଂଖ୍ୟ ଦର୍ଶନ ଦ୍ୱାରା, ଅନୁଭୂତି ଦ୍ୱାରା ଭଗବାନଙ୍କୁ ପ୍ରାପ୍ତ କରିପାରିବନି। ସ୍ୱାଧ୍ୟାୟ ଦ୍ୱାରା ସମସ୍ତ ପ୍ରକାର ବେଦ ବେଦାନ୍ତ ଉପନିଷଦ ଅଧ୍ୟୟନ କରି ପୂର୍ଣ୍ଣ ଜ୍ଞାନ ଲାଭ କଲେ ମଧ୍ୟ ତୁମେ ଭଗବାନଙ୍କୁ ପ୍ରାପ୍ତ କରିପାରିବ ନାହିଁ। ନ ସ୍ୱାଧ୍ୟାୟ, ସବୁ ପ୍ରକାର ତପସ୍ୟା ଆଚରଣ କଲେ, ହଜାର ହଜାର ଲକ୍ଷ ଲକ୍ଷ ବର୍ଷ ଲୋକ ତପସ୍ୟା କରୁଛନ୍ତି, ତପସ୍ୟା ଆଚରଣ ଦ୍ୱାରା ମଧ୍ୟ ତୁମେ ବାସ୍ତବରେ ସୁଖୀ ବା ଆନନ୍ଦ ହୋଇପାରିବ ନାହିଁ। ନ ସ୍ୱାଧ୍ୟାୟ ତପସ୍ୟା ତ୍ୟାଗ, ସବୁ ପ୍ରକାର ତ୍ୟାଗ କରି ମଧ୍ୟ ଭଗବାନଙ୍କୁ ପୂର୍ଣ୍ଣ ପ୍ରାପ୍ତ କରିପାରିବ ନାହିଁ ବା ପୂର୍ଣ୍ଣ ପରମାନନ୍ଦମୟ ହୋଇପାରିବ ନାହିଁ, ପୂର୍ଣ୍ଣ ସୁଖୀ ହୋଇପାରିବ ନାହିଁ। ଯଥା ଭକ୍ତିର ମମର୍ଜିତା, କେବଳ ମାତ୍ର ଭକ୍ତି ଦ୍ୱାରା ଯେମିତି ସୁଖୀ ହୋଇପାରିବ ସେମିତି ଅନ୍ୟାନ୍ୟ କୌଣସି ଯେଉଁ ମାର୍ଗ ରହିଲା ହୋଇପାରିବ ନାହିଁ। ଆଉ ଏ ଜଗତ କଥା ଛାଡ଼ିଦିଅ, ଯେଉଁ ଲୋକ ନା ତପସ୍ୱୀ ନା ଯୋଗୀ ନା ସ୍ୱାଧ୍ୟାୟ କିଛି ନୁହେଁ, କେବଳ କିଛି ଟଙ୍କା ପଇସା ନେଇକି ସୁଖୀ ହେବାକୁ ଚେଷ୍ଟା କରୁଛନ୍ତି, ଏଇଟା କେବଳ କମ୍ପ୍ଲିଟଲି ରଙ୍ଗ କନସେପ୍ଟ, ଏଇଟା ପୂର୍ଣ୍ଣ ରୂପରେ ଭୁଲ ଧାରଣା, ଭ୍ରମ ଭିତରେ ସେମାନେ ଅଛନ୍ତି। ସେଥିପାଇଁ ଯଦି ଜଣେ ମାଛକୁ ଯଦି ଆମେ ପାଣି ଭିତରୁ ବାହାର କରିଦେବା, ତାକୁ ସବୁ ପ୍ରକାର ଦେବା, ଏୟାର କଣ୍ଡିସନିଂ ଆପାର୍ଟମେଣ୍ଟ ରଖିବା, ଡନଲପ୍ ଗଦିରେ ଶୁଆଇବା, ତାକୁ ଡେଲିସିୟସ୍ ଫୁଡ଼୍ ଦେବା ଖାଇବା ପାଇଁ, ମାଛ କ'ଣ ଶୁଖେଇ ପାରିବ? ମାଛ କେବଳ ଶୁଖେଇ ପାରିବ ଯଦି ତାକୁ ପାଣି ଭିତରେ ସ୍ୱଚ୍ଛନ୍ଦ ଭାବରେ ଛାଡ଼ି ଦିଆଯାଏ, ସେଥିରେ ହିଁ ମାଛ ଶୁଖେଇ ପାରିବ। ତେଣୁ ଜଳରୁ ବାହାର କଲେ ମାଛର ଯେଉଁ ଅବସ୍ଥା, ଆମେମାନେ ଭଗବାନଙ୍କଠୁ ଡିସ୍କନେକ୍ଟ ହୋଇକି, ଭଗବାନଙ୍କଠୁ ବିଚ୍ୟୁତ ହୋଇକି ଆମର ସେହି ଅବସ୍ଥା, ଆମେ ସୁଖୀ କୌଣସି ମାର୍ଗରେ ହୋଇପାରିବା ନାହିଁ, କେବଳ ମାତ୍ର ହୋଇପାରିବା ଯଦି ଭଗବାନ ସହିତ ଆମର ସମ୍ବନ୍ଧକୁ ରିଏଷ୍ଟାବ୍ଲିଶ୍ କରିଦିଆଯିବ, ପୁନଃସ୍ଥାପିତ କରାଯାଇପାରିବ। ଆଉ ଏଇଟା ଏକମାତ୍ର ହୋଇପାରିବ ଭକ୍ତି ଯୋଗ ଦ୍ୱାରା। ଶେଷରେ ଗୋଟିଏ କଥା କହିବି, କର୍ମୀ ଜ୍ଞାନୀ ସିଦ୍ଧି ଯୋଗୀ ସକଲି ଅଶାନ୍ତ, ଏସବୁ ଅଶାନ୍ତ କର୍ମୀ, ସେ ନିଜ ଦିନ ସାରା ଦିନ ରାତି ପରିଶ୍ରମ କରୁଛି, ମୁଁ ପରିଶ୍ରମ କରିକି ଅନେକ ଫଳ ପାଇବି, ଭଲ ବେନିଫିଟ୍ ପାଇବି, କିନ୍ତୁ ତାର ଜୀବନ ସାରା ପରିଶ୍ରମ କରି କରି ଚାଲେ, କର୍ମ କରି କରି ଚାଲେ, ଫଳ ପ୍ରାପ୍ତି ହୁଏ, ପୁଣି କର୍ମ କରି ଚାଲେ, କିନ୍ତୁ ସେ ବ୍ୟକ୍ତି ସୁଖ ପୂର୍ଣ୍ଣ ସୁଖୀ କେବେ ହୋଇପାରିନି। ଜ୍ଞାନୀ ସେହିଭଳି ଅବସ୍ଥା, ଯୋଗୀ ସିଦ୍ଧି କାମୀ ଏସବୁଙ୍କର ସେହି ଅବସ୍ଥା, କାରଣ ସେମାନେ କିଛି କାମନା ପଛରେ ଧାବମାନ, ସେ କାମନା କେବେ ହେଲେ ପୂର୍ତ୍ତି ହୁଏ ନାହିଁ। କୃଷ୍ଣ ଭକ୍ତ ନିଷ୍କାମ, କୃଷ୍ଣ ଭକ୍ତର କୌଣସି କାମନା ନାହିଁ, ସେ ଭକ୍ତିରେ ପୂର୍ଣ୍ଣ ରୂପରେ ଭଗବାନ ସହିତ ସମ୍ବନ୍ଧିତ ହୋଇ ଭକ୍ତି ଯୋଗରେ ଭଗବାନଙ୍କ ଭଜନରେ ପୂର୍ଣ୍ଣ ଆନନ୍ଦରେ ମଗ୍ନ। ସେ ଅଲରେଡ଼ି ଏଇ ଜଗତରେ ଥାଇ ମଧ୍ୟ ପୁରା ଆନନ୍ଦ ପ୍ରାପ୍ତ କରିସାରିଛି। କୃଷ୍ଣ ଭକ୍ତ ନିଷ୍କାମ, ଅତ ଏବେ ଶାନ୍ତ, ସେ ପୂର୍ଣ୍ଣ ରୂପରେ ଶାନ୍ତ, ଯାହା ବି ପ୍ରାପ୍ତ ହଉ, ଯେକୌଣସି ଅବସ୍ଥା ହଉ, ସେଥିରେ ସେ ସନ୍ତୋଷ, ସାଟିସ୍ଫାଏଡ଼। ତେଣୁ ଯଦି ଆମେ ସୁଖୀ ହେବାକୁ ଚାହୁଁନ୍ତି, ତାହେଲେ ଆମେ ଭକ୍ତି ଯୋଗ ଦ୍ୱାରା ଭଗବାନ ସହିତ ଆମର ସମ୍ବନ୍ଧକୁ ପୂର୍ଣ୍ଣ ସ୍ଥାପନ କରି ଭଗବାନ ସହିତ ଆମେ ପୂର୍ଣ୍ଣ ଯୁକ୍ତ ହେଲେ ହିଁ ବାସ୍ତବରେ ସୁଖୀ ହୋଇପାରିବା। ସୁଖୀ ହେବାର ଅନ୍ୟ କୌଣସି ମାର୍ଗ କୌଣସି ବେଦ ଉପନିଷ ଶାସ୍ତ୍ରରେ ନାହିଁ। ଆଜି ମୁଁ ଏତିକି କହି ମୋର ବକ୍ତବ୍ୟକୁ ଏଇଠାରେ ବିରାମ ଦେଉଛି। ହରେ କୃଷ୍ଣ।